ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? ଅତିବଡ଼ି ଜଗନ୍ନାଥ ଦାସ। କିଏ ଓଡ଼ିଆରେ ମହାଭାରତ ଲିଖିଛନ୍ତି? ଆଦିକବି ସାରଳା ଦାସ। ନମ୍ବର କୋଶ୍ଚିନ୍ ଲକ୍ଷ୍ମୀ ପୁରାଣ କିଏ ଲିଖିଛନ୍ତି? ବଳରାମ ଦାସ। କୋଶ୍ଚିନ୍ ଗୀତ ଗୋବିନ୍ଦର ଲେଖକ କିଏ? ଜୟଦେବ। 5 ନମ୍ବର କୋଶ୍ଚିନ୍ ମାଳିକାର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ। ବିଚିତ୍ର ରାମାୟଣର ଲେଖକ କିଏ? ବିଶ୍ୱନାଥ ଖୁଣ୍ଟିଆ। ଦାଣ୍ଡି ରାମାୟଣର ଲେଖକ କିଏ? ବଳରାମ ଦାସ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ମନ୍ଦିର ଆତ୍ମକଥାର ଲେଖକ କିଏ? ଗୋପବନ୍ଧୁ ଦାସ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ଚିନ୍ତାମଣି ପୁସ୍ତକର ଲେଖକ ଅଭିମନ୍ୟୁ ସାମନ୍ତ ସିଂହା। ବୀର ମଣିଷର ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସିନ୍ଧୁ ଉପତ୍ୟକାର ଲେଖକ ଜାନକୀ ବଲ୍ଲଭ ପଟ୍ଟନାୟକ। ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣର ଲେଖକ କିଏ? ଆଦିକବି ସାରଳା ଦାସ। ଭାରତୀୟ ସ୍ମୃତି ଓ ଭଗବତ୍ ଗୀତାର ପୁସ୍ତକର ଲେଖକ କିଏ? ପ୍ରଫୁଲ୍ଲ କୁମାର ମହାନ୍ତି। ତ ଗନ୍ଧର୍ବର ଲେଖକ କିଏ? ମହାପାତ୍ର ନୀଳମଣି ସାହୁ। ବୈଦେହୀଶ ବିଳାସର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଛଅମାଣ ଆଠଗୁଣ୍ଠ ଉପନ୍ୟାସର ଲେଖକ କିଏ? ଫକୀରମୋହନ ସେନାପତି। ମୁଦ୍ରା ରାକ୍ଷସର ଲେଖକ କିଏ? ବିଶାଖା ଦତ୍ତ। ମେଘଦୂତର ଲେଖକ କିଏ? କାଳିଦାସ। ରାମାୟଣର ଲେଖକ କିଏ? ମହର୍ଷି ବାଲ୍ମୀକି। ରାଜତନ୍ତ୍ରର ଲେଖକ କିଏ? ବିଷ୍ଣୁ ଶର୍ମା। ରାମଚରିତ ମାନସର ଲେଖକ କିଏ? ତୁଳସୀ ଦାସ। ଲୀଳାବତୀର ଲେଖକ କିଏ? ଭାସ୍କରାଚାର୍ଯ୍ୟ।